ସୁକେଶ ଚନ୍ଦ୍ର ଶେଖରର ମନି ଲଣ୍ଡରିଂ ମାମଲାରେ ଅଭିନେତ୍ରୀ ନୋରା ଫତେହି ଜଡ଼ିତ ଥିବାର ନୂଆ ପ୍ରମାଣ ମିଳିବା ପରେ ଇଡି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଶୁକ୍ରବାର ନୋରାଙ୍କୁ ଜେରା କରିଛି। ତେବେ ନୋରା ତାଙ୍କ ବିରୋଧରେ ଥିବା ସମସ୍ତ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ଇଡି ଶୁକ୍ରବାର ନୋରାଙ୍କୁ 5 ଘଣ୍ଟା ଧରି ଜେରା କରିଥିଲା। ଇଡିର ଅଭିଯୋଗ ଅନୁସାରେ ଠକ ସୁରେଶ ଅଭିନେତ୍ରୀ ନୋରା ଜାକଲିନ୍ ଫର୍ଣ୍ଣାଣ୍ଡିସ୍ ଓ ଆଉ ଜଣେ ଅଭିନେତ୍ରୀଙ୍କୁ ବିଳାସପୂର୍ଣ୍ଣ କାର୍ ସମେତ ଦାମୀ ଉପହାରମାନ ଦେଇଥିଲା। ଇଡି ଏହି ମାମଲାରେ ଦାଖଲ କରିଥିବା ଅଭିଯୋଗ ଫର୍ଦ୍ଦରେ ନୋରାଙ୍କ ବିବୃତ୍ତି ମଧ୍ୟ ରହିଛି। ଏଥିରେ ନୋରା କୌଣସି ଭୁଲ କାମ କରିନାହାନ୍ତି ବୋଲି କହିଥିଲେ ଏବଂ କହିଥିଲେ ଯେ ସେ ଠକ ସୁକେଶଙ୍କ ସ୍ତ୍ରୀ ଲିନା ମାରିଆ ପାଲଙ୍କ ନିମନ୍ତ୍ରଣ କ୍ରମେ ଚେନ୍ନାଇରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେଠାରେ ତାଙ୍କୁ ଏକ ଆଇଫୋନ୍, ଗୋଟିଏ ଗୁଚି ବ୍ୟାଗ୍ ଓ ଏକ BMW କାର୍ ଉପହାର ଦେବାକୁ କୁହାଯାଇଥିଲା। ପରେ ତାହା ତାଙ୍କ ପାଖରୁ ପଠାଇ ଦିଆଯାଇଥିଲା। ପରେ କାର୍ଟିକୁ ତାଙ୍କ ସମ୍ପର୍କୀୟମାନେ ବିକ୍ରି କରିଦେଇଥିଲେ। ନୋରା କହିଥିଲେ ଯେ ଏତିକି ଛଡ଼ା ସେ ଆଉ କିଛି ଠକଠାରୁ ନେଇନାହାନ୍ତି।